ହଁ ସାଙ୍ଗମାନେ, ପୁଣି ଥରେ ହେବାକୁ ଯାଉଛି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍। ହଁ, ଆପଣମାନେ ଠିକ୍ ଶୁଣିଲେ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍, ତାହା ପୁଣି କ୍ରିକେଟ୍ ମ୍ୟାଚ୍ ଏବଂ ୱାର୍ଲଡ଼ କପ୍ ମ୍ୟାଚ୍। ଏଥର ତାହା ପୁରୁଷ ନୁହେଁ, ମହିଳାଙ୍କର ମ୍ୟାଚ୍। ଇଣ୍ଡିଆ ଭର୍ସେସ୍ ମହିଳା ୱାର୍ଲଡ଼ କପ୍ ମ୍ୟାଚ୍ ଆଜି ସନ୍ଧ୍ୟା 6:30ରେ ଆରମ୍ଭ ହେବାକୁ ଯାଉ। ଏହି ମ୍ୟାଚ୍ ସାଉଥ ଆଫ୍ରିକାରେ ଖେଳାଯିବାକୁ ଯାଉଅଛି। ଆଜି ସନ୍ଧ୍ୟା 6:30ରେ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ମ୍ୟାଚ୍, ଯାହାକି ଆପଣମାନେ ସିଧାସଳଖ ହଟଷ୍ଟାରରେ ଦେଖିପାରିବେ। ଏବଂ ଯେଉଁମାନେ ମୋବାଇଲରେ ଦେଖୁଛନ୍ତି, ସେମାନେ ହଟଷ୍ଟାରରେ ଦେଖିପାରିବେ ଏବଂ ଯେଉଁମାନେ ଟିଭିରେ ଦେଖୁଛନ୍ତି, ସେମାନେ ଷ୍ଟାର ସ୍ପୋର୍ଟସରେ, ଡିଜନି ପ୍ଲସ୍ ହଟଷ୍ଟାରରେ ଦେଖିପାରିବେ। ଏହା ହେଉଛି ଇଣ୍ଡିଆର ପ୍ରଥମ ମ୍ୟାଚ୍, ଯାହାକି ସେମାନେ ପାକିସ୍ତାନ ବିରୁଦ୍ଧରେ ଖେଳିବେ। କିନ୍ତୁ ସବୁଠାରୁ ଦୁଃଖର ଖବର ଏହିକି ଯେ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ସ୍ମୃତି ମନ୍ଦନା ଏହି ମ୍ୟାଚ୍ରୁ ବାହାର ହୋଇ, ସେ ପ୍ରାକ୍ଟିସ୍ କରିବା ସମୟରେ ତାଙ୍କ ଆଙ୍ଗୁଳିରେ ବଲ୍ ବାଜିଥିଲା, ଯାହାଦ୍ୱାରା କି ସେ ପ୍ରଥମ ମ୍ୟାଚ୍ରୁ ବାହାର ହୋଇଛନ୍ତି। ଏହା ହେଉଛି ଇଣ୍ଡିଆ ପାକିସ୍ତାନ ମଧ୍ୟରେ ପ୍ରଥମ ଗ୍ରୁପ୍ ମ୍ୟାଚ୍, ଯାହାକି ଦ୍ୱିତୀୟ ଗ୍ରୁପ୍ର ପ୍ରଥମ ମ୍ୟାଚ୍। ଗ୍ରୁପ୍ ୱାନ୍ରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା, ଶ୍ରୀଲଙ୍କା ଥିବାବେଳେ ଗ୍ରୁପ୍ ଟୁରେ ଇଂଲଣ୍ଡ, ଇଣ୍ଡିଆ, ୱେଷ୍ଟଇଣ୍ଡିଜ୍ ଏବଂ ପାକିସ୍ତାନ ଅଛନ୍ତି। ଆମେମାନେ ଆଶା କରିବା ଇଣ୍ଡିଆ ଏହି ମ୍ୟାଚ୍ ବହୁତ ସହଜରେ ବିଜୟ ହାସଲ କରୁ ଏବଂ ୱାର୍ଲଡ଼ କପ୍ ଜିତୁ। ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ କ୍ରିକେଟର ସବୁ ଅପଡ଼େଟ୍ ଏହି ଚ୍ୟାନେଲରେ ପାଇପାରିବେ। ଜୟ ଜଗନ୍ନାଥ।